ନମସ୍କାର। ସଂସ୍କୃତି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଆମ ସଂସ୍କୃତି ଚର୍ଚ୍ଚାକୁ ଖୁବ୍ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆମେ ପୂର୍ବ ଏପିସୋଡ଼ରେ ଆଲୋଚନା କରିଥିଲେ ଯେ ତାଳପତ୍ର ପୋଥି କିଭଳି ଆମ ଅସ୍ମିତାର ପରିଚୟ, କିଭଳି ଆମ ସଂସ୍କୃତିର ଗନ୍ତାଘର ଏବଂ ଆମ ଐତିହ୍ୟର ସୂଚୀପତ୍ର ବା ଦର୍ପଣ କହିଲେ ବି ଅତ୍ୟୁକ୍ତି ହେବନି। ସେଇ ତାଳପତ୍ର କିପରି ତିଆରି ହୁଏ, କେମିତି ପ୍ରୋସେସିଂ ହୁଏ, କିଭଳି ତାକୁ ଆମେ ସଂରକ୍ଷଣ କରୁ ଏବଂ ସେଥିରେ କିଭଳି ଖୋଦେଇ କରାଯାଏ, ଏସବୁ ଆମେ ପୂର୍ବ ଆଲୋଚନାରେ ଆପଣଙ୍କ ସହିତ କଥା ହେଇଥିଲୁ। ଆଜି ଆମେ ଆଲୋଚନା କରିବା ସେଇ ତାଳପତ୍ର ପୋଥି କିଭଳି ଏତେ ଅନନ୍ୟ ଭାବେ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଏମିତିରେ ତ ଅନେକ ତାଳପତ୍ର ପୋଥିରେ ଆମ ସାହିତ୍ୟ, ଆମର ସଂସ୍କୃତି, ଆମର ଐତିହ୍ୟ, ଗଣିତ, ବେଦ, ତନ୍ତ୍ର, ପୁରାଣ ସବୁକିଛି ରହିଛି। ମାତ୍ର ଏଇ ଯେଉଁ ତାଳପତ୍ର ପୋଥିରେ ଚିତ୍ର ସମୂହ ରହିଛି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା ଯେ ଆମର ଯେଉଁ ବହୁ ପ୍ରସିଦ୍ଧ କବି ଜୟଦେବଙ୍କର ଗୀତ ଗୋବିନ୍ଦ, ସେଥିରେ ଏତେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି କାହିଁକି? ଆମ ପାଖରେ ପ୍ରାୟତଃ ଜୟଦେବଙ୍କର ଗୀତ ଗୋବିନ୍ଦର ଚିତ୍ରପୋଥି ପ୍ରାୟ ଆମର 10 ପ୍ରକାରରୁ ଅଧିକ ରହିଛି। କିନ୍ତୁ ଗୋଟିଏ ମାତ୍ର ପୋଥିରେ 1680 ତାର ସମୟ, ଯାହାକୁ ବିପ୍ର ଧନଞ୍ଜୟ ଲେଖିଛନ୍ତି। ତେଣୁ ଆମେ 1680ର ସେଇ ପୋଥି ସମ୍ପର୍କରେ, ସେଇ ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେକୌଣସି ସାହିତ୍ୟ ହେଉଛି ଅକ୍ଷର କର୍ମ, ସଙ୍ଗୀତ ହେଉଛି ସୁର କର୍ମ ଏବଂ ଚିତ୍ର ହେଉଛି ରେଖା ଓ ରଙ୍ଗ କର୍ମ। ତେଣୁ ରେଖା ଓ ରଙ୍ଗ କର୍ମ କହିଲେ ପ୍ରଥମେ ଆମେ ତାଳପତ୍ର ପୋଥିର ଚିତ୍ରକୁ ହିଁ ବୁଝିବା। ତାଳପତ୍ରର ପୋଥି ଏତେ ସୂକ୍ଷ୍ମ ଆଉ ଏତେ ଫ୍ରାଜାଇଲ୍, ସେଥିରେ ପୁଣି ଲୁହା ଲେଖନୀରେ ଆମ ଶିଳ୍ପୀମାନେ କେମିତି ଚିତ୍ର କରୁଥିଲେ ଏବଂ ସେ ଚିତ୍ରରେ କିପରି ପ୍ରାକୃତିକ ରଙ୍ଗ ପ୍ରୟୋଗ କରୁଥିଲେ, ସେ ସମ୍ପର୍କରେ ତ ଆମେ ଆଲୋଚନା କରିଛେ। କିନ୍ତୁ ଆଜି ବିଶେଷ ଭାବରେ ବିପ୍ର ଧନଞ୍ଜୟ 1680 ଖ୍ରୀଷ୍ଟାବ୍ଦରେ ଯେଉଁ ଗୀତ ଗୋବିନ୍ଦର ଚିତ୍ରକୁ ଆଙ୍କିଛନ୍ତି, ଆମେ ସେଇ ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, କବି ଜୟଦେବ ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦ ଲେଖିଛନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ସମ୍ପର୍କରେ ବା ଟୀକା ସମ୍ପର୍କରେ ମୁଁ ଆଜି ଆଲୋଚନା କରୁଛି, ତାହାର ସମୟ ହେଉଛି 1680 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ 1200ରୁ 1680 ପର୍ଯ୍ୟନ୍ତ ସମୟ କେଉଁଠି କେମିତି ହଜିଯାଇଛି ଏବଂ ବିପ୍ର ଧନଞ୍ଜୟ ସେଇ ଜୟଦେବଙ୍କର ଶ୍ଲୋକକୁ ଟୀକା କରିଛନ୍ତି ଏବଂ ସେ ଟୀକା ସହିତ ଚିତ୍ର ବି ଆଙ୍କିଛନ୍ତି। ଆପଣ ସେ ଚିତ୍ର ଦେଖିଲେ ଆଶ୍ଚର୍ଯ୍ୟ ନ ହେଇ ରହିପାରିବେନି, କେମିତି ଜଣେ ଶିଳ୍ପୀ ଟୀକା ବି କରିଛନ୍ତି, ଚିତ୍ର ବି କରିଛନ୍ତି। ସେଇ ଚିତ୍ର ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଏଇଠି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ମୁଁ ଗୋଟେ ଛୋଟ ଗୀତ ଗୋବିନ୍ଦ ଜୟଦେବଙ୍କର ବହି, ବିପ୍ର ଧନଞ୍ଜୟଙ୍କର ଲିଖିତ ଜୟଦେବଙ୍କ ସଚିତ୍ର ପୁସ୍ତକ ତ ଆପଣମାନେ ଦେଖିବେ ନିଶ୍ଚୟ। କିନ୍ତୁ ତାକୁ ଟିକିଏ ଛୋଟ କରିବା ପାଇଁ ମୁଁ ଗୋଟେ ଛୋଟ ପୁସ୍ତିକା କରିଥିଲି। ସେଥିରେ ଗୀତ ଗୋବିନ୍ଦକୁ ମୁଁ ମାତ୍ର ଚାରୋଟି ପୃଷ୍ଠାରେ ପୂର୍ଣ୍ଣାଙ୍ଗ କରିଛି। ତାହା ଏମିତି ଯେ ରାଧା କିପରି କୃଷ୍ଣକୁ ଅପେକ୍ଷା କରିଛନ୍ତି, କୃଷ୍ଣ ରାଧାଙ୍କୁ କିପରି ଅପେକ୍ଷା କରିଛନ୍ତି, ପୁଣି ରାଧା କୃଷ୍ଣଙ୍କର କୁଞ୍ଜବନରେ ମିଳନ ହେଇଛି, ତାପରେ ଉଭୟଙ୍କର ମିଳନ ପରେ ଦୁହେଁ ଦୁଇ ଜଣଙ୍କର ଶୃଙ୍ଗାର ରସରେ ଲିପ୍ତ ହୋଇଛନ୍ତି, ତାପରେ ରାଧାଙ୍କୁ କୃଷ୍ଣ ସଜେଇ ଦେଇଛନ୍ତି ଏବଂ ରାଧା ଘରକୁ ଫେରି ଯାଇଛନ୍ତି। ଏଇଭଳି ମୁଁ ଚାରୋଟି ପୃଷ୍ଠାରେ ଗୀତ ଗୋବିନ୍ଦକୁ ସନ୍ନିବେଶିତ କରିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରାୟତଃ ଅଷ୍ଟମ ସର୍ଗରେ ଗୀତ ଗୋବିନ୍ଦରେ ଜୟଦେବ ଲେଖିଛନ୍ତି, "ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍ ଦେହି ପଦ ପଲ୍ଲବ ମୁଦାରମ୍"। ଇଏ ଗୋଟେ ଅତି ଚମତ୍କାର ଏବଂ ଲୋକପ୍ରିୟ ଶ୍ଲୋକ, ଯାହା ପ୍ରତ୍ୟେକଙ୍କୁ ଆଲୋଡ଼ିତ କରେ। ଏକୁ ନେଇ ଗୋଟିଏ ଛୋଟିଆ କଥା ରହିଛି, ଯାହା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ବୋଲି ଭାବୁଛି। ଏଇ ଯେଉଁ "ସ୍ମର ଗରଳ ଖଣ୍ଡନମ୍ ମମ ଶିରସି ମଣ୍ଡନମ୍ ଦେହି ପଦ ପଲ୍ଲବ ମୁଦାରମ୍", ଏ କଥା ଲେଖିବା ପାଇଁ ଜୟଦେବଙ୍କର ହାତ ଯାଉନଥିଲା। ଜୟଦେବ କହୁଥିଲେ, ମୁଁ କେମିତି ଲେଖିବି ଯେ ଯିଏ ମୋର ମହାପ୍ରଭୁ, ଯିଏ କୃଷ୍ଣ, ସେ ତାଙ୍କର ପାଦକୁ ମସ୍ତକ ଉପରେ ରଖିବେ, ଏକଥା ମୁଁ ଲେଖିବି କେମିତି? ସେ ଲେଖିପାରିନଥିଲେ। ତେଣୁ ସେ ଗାଧେଇବାକୁ ଯାଇଥିଲେ। କହିଲେ, ମୁଁ କିଛି ସମୟ ଭାବିକି କିଛି ଅଲଗା ଲେଖିବି। ଗାଧେଇବା ପାଇଁ ଯାଇଛନ୍ତି ଏବଂ କିଛି ସମୟ ପରେ ତାଙ୍କର କବାଟ ଠକ୍ ଠକ୍ ହେଇଛି। ତାଙ୍କ ଜୟଦେବଙ୍କର ପତ୍ନୀ କବାଟ ଖୋଲିଛନ୍ତି। ତାପରେ କହିଲେ, ଜୟଦେବ ଆସୁଛନ୍ତି, ଫେରି ଆସିଛନ୍ତି। ପତ୍ନୀ କହିଲେ, ତମେ ତ ଗାଧୋଇବାକୁ ଯାଇଥିଲ, କେମିତି ଫେରି ଆସିଲ? ତ ଜୟଦେବ କହିଲେ, ନାଇଁ, ମୋର ସେ ପଦର ଶ୍ଲୋକର ପରବର୍ତ୍ତୀ ପଦ ମନେ ପଡ଼ିଗଲା, ଭାବିଲି ଲେଖିଦେଇକି ମୁଁ ଚାଲିଯିବି। ଠିକ୍ ଅଛି ବୋଲି ତାଙ୍କ ପତ୍ନୀ କହିଲେ। ତାପରେ ଜୟଦେବ ଆସିଲେ, ଲେଖିଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତେଣୁ ଲେଖିଦେଲେ ସେ। ତାଙ୍କ ଟେବୁଲ ପରେ କଦଳୀ ଥୁଆ ହେଇଥିଲା। କଦଳୀରୁ ଗୋଟେ ଅଧା ଅଧା କଦଳୀ ଖାଇ ଦେଇକରି ସେ ଚାଲିଗଲେ ପୁଣି ସ୍ନାନ କରିବା ପାଇଁ। ଠିକ୍ ତାର କିଛି ସମୟ ପରେ ପୁଣି ଥରେ କବାଟ ଠକ୍ ଠକ୍ ହେଲା। ଜୟଦେବ ସ୍ନାନ ସାରି ଫେରୁଛନ୍ତି। କହିଲେ, ଆରେ, ତମେ ତ ଏବେ ଆସିଥିଲ। ତାଙ୍କ ପତ୍ନୀ କହିଲେ, ତମେ ତ ଏବେ ଆସିଥିଲ, ତମେ ସେ ପଦ ପୂରଣ କଲ, ପୁଣି ପଳେଇଲ, ପୁଣି କ'ଣ ଆସିଲ? ତାପରେ ଜୟଦେବ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କ ଲେଖିବା ଜାଗାକୁ ଗଲେ ଏବଂ ଦେଖିଲେ ଯେ ସତକୁ ସତ ସେ ପଦ ପୂରଣ ହୋଇଯାଇଛି। ଏବଂ ସେଇଠି ସେ ଜାଣିଲେ ଯେ ମହାପ୍ରଭୁ ସେ ଚାହୁଁନଥିବା ପଦକୁ ପୂରଣ କରିବା ପାଇଁ ତାଙ୍କ ବେଶରେ ଆସିଥିଲେ ଏବଂ ସେ ପଦକୁ ପୂରଣ କଲେ। ସେତିକିରେ ଜୟଦେବ ବୁଝିଗଲେ ତାଙ୍କର ପରମ ପ୍ରେୟସୀ ଶ୍ରୀରାଧାଙ୍କୁ କେତେ ଉପରେ ରଖିବାକୁ ଚାହାନ୍ତି। ସେ ନିଜେ ହିଁ ଚାହିଁଛନ୍ତି ଏବଂ ସେ ପଦକୁ ସେ ପୂରଣ କରିଛନ୍ତି। ଏଇ ହେଉଛି ଗୀତ ଗୋବିନ୍ଦର ମହାତ୍ମ୍ୟ। ଏବଂ ଗୀତ ଗୋବିନ୍ଦକୁ ଯଦି ଆପଣମାନେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, କେମିତି ଗୋଟେ ନିଜ ଭିତରେ ଗୋଟେ ଶିହରଣ ଖେଳି ଆସିବ। ସେଇଥିପାଇଁ ସମ୍ଭବତଃ କୁହାଯାଏ, ଗୀତ ଗୋବିନ୍ଦ ଯେଉଁଠି ପାଠ କରାଯାଏ, ବସିକି ପାଠ କରାଯାଏ, ସେଠି ମହାପ୍ରଭୁ ଠିଆ ହେଇକି ଶୁଣନ୍ତି। ଯେଉଁଠି ଠିଆ ହେଇକି ପାଠ କରାଯାଏ, ସେଠି ମହାପ୍ରଭୁ ବସିକି ଶୁଣନ୍ତି। ହଁ, ମହାପ୍ରଭୁ ସତରେ ଗୀତ ଗୋବିନ୍ଦକୁ ଭାରି ଭଲ ପାଆନ୍ତି। ଦିନକର କଥା, ଗୋଟିଏ ମାଲ୍ୟାଣୀର ଝିଅ ପାଖରେ ଥିବା ବାଇଗଣ କିଆରୀରୁ ବାଇଗଣ ତୋଳୁଥିଲା। କାଳି ଅନ୍ଧାର ଥିଲା ଆଉ ବାଇଗଣ ତୋଳୁ ତୋଳୁ ସେ ବାଇଗଣ କିଆରୀରେ ଗୀତ ଗୋବିନ୍ଦ ଗାଉଥିଲା। ମହାପ୍ରଭୁ ଆଉ ରହନ୍ତି କେମିତି? ଶୁଣିଦେଲେ ଏଇ ଗୀତ ଗୋବିନ୍ଦର ପଦକୁ। ରତ୍ନବେଦୀ ଛାଡ଼ି ତତ୍କ୍ଷଣାତ୍ ଚାଲି ଆସିଲେ ସେଇ ବାଇଗଣ କିଆରୀକୁ। ଆଉ ବାଇଗଣ କିଆରୀରେ ମାଲ୍ୟାଣୀର ଝିଅର ଗୀତ ଗୋବିନ୍ଦକୁ ତା ପଛେ ପଛେ ରହି ଶୁଣୁଥିଲେ। ଏ ଭିତରେ ସିନ୍ଦୁରା ଫାଟିଗଲା। ସକାଳ ହେବାର ସଂକେତ ଆସିଗଲା। ଆଉ ବିଚରା ଯିବେ କୁଆଡ଼େ? ହଠାତ୍ ସେ ରତ୍ନବେଦୀକୁ ଧାଇଁ ଚାଲିଗଲେ, କିନ୍ତୁ ବାଇଗଣ କିଆରୀର କଣ୍ଟାରେ ଅଟକି ରହିଗଲା ତାଙ୍କ ସୁବର୍ଣ୍ଣ ଉତ୍ତରୀୟ। ସକାଳ ହେଲା। ପଣ୍ଡାମାନେ ଦେଖିଲେ ମହାପ୍ରଭୁଙ୍କ ଦେହରେ ଉତ୍ତରୀୟ ନାହିଁ। ଖୋଜାଖୋଜି କଲେ, ଦେଖିଲେ ମାଲ୍ୟାଣୀ ଝିଅର ଝୁଡ଼ିରେ ବାଇଗଣ, କାନ୍ଧରେ ଉତ୍ତରୀୟ। ତେଣୁ ଖୁବ୍ ରାଗିଗଲେ ଏବଂ ତାକୁ ଶାସ୍ତି ଦେବା ପାଇଁ ସେମାନେ ବିଚାର କଲେ। ଠିକ୍ ସେତିକି ବେଳେ ମହାପ୍ରଭୁଙ୍କର ଆଦେଶ ଚାଲି ଆସିଲା, ନା, ଉତ୍ତରୀୟ ମୁଁ ହିଁ ସେ ବାଇଗଣ କିଆରୀରେ ଛାଡ଼ି ଆସିଥିଲି, କଣ୍ଟାରେ ଅଟକି ଯାଇଥିଲା। ମାତ୍ର ସେଇ ଝିଅର ଗୀତ ଗୋବିନ୍ଦ ଗାନରେ ମୁଁ ଏତେ ମୁଗ୍ଧ ହୋଇଯାଇଥିଲି ଯେ ମୁଁ ଭୁଲିଗଲି ସେ ଉତ୍ତରୀୟ ଆଣି ଆସିବା ପାଇଁ। ତମେ ଛାଡ଼ିଦିଅ। ପଣ୍ଡାମାନେ ବୁଝିଗଲେ ମହାପ୍ରଭୁଙ୍କର ଇଚ୍ଛା ଏବଂ ସେଇ ମାଲ୍ୟାଣୀର ଝିଅକୁ ଅନୁମତି ମିଳିଗଲା ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାନ କରିବା ପାଇଁ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଗୀତ ଗୋବିନ୍ଦକୁ ମହାପ୍ରଭୁ କେତେ ହୃଦୟତାର ସହିତ ଭଲ ପାଆନ୍ତି, ଅନ୍ତର ଦେଇ ଭଲ ପାଆନ୍ତି। ତେଣୁ ଯେଉଁ ଗୀତ ଗୋବିନ୍ଦର ବହି ଶ୍ରୀ ଜୟଦେବସ୍ ଗୀତ ଗୋବିନ୍ଦ, ରିଟେନ୍ ବାଇ ବିପ୍ର ଧନଞ୍ଜୟ 1680, ତାହା ମୋ ଦ୍ୱାରା ସମ୍ପାଦିତ ହେଇଛି। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ସେଥିରେ ଚିତ୍ର ରହିଛି। ସେ ଚିତ୍ର ଏତେ ଚମତ୍କାର ହେଇଛି ଯେ ଆପଣମାନେ ଜଣେ କେହି ସଂସ୍କୃତ ଜାଣିନଥିବା ବ୍ୟକ୍ତି ସେ ଚିତ୍ରକୁ ଦେଖି ବୁଝିଦେବ ଯେ ଜୟଦେବଙ୍କର ଗୀତ ଗୋବିନ୍ଦ କ'ଣ। ଏଇ ହେଉଛି ଆମର ଓଡ଼ିଆ ସଂସ୍କୃତି। କାରଣ ଆପଣମାନଙ୍କୁ କହିବାକୁ ଏଇଠି ଭୁଲିଗଲି ଯେ ଜୟଦେବଙ୍କର ଗୀତ ଗୋବିନ୍ଦ ଯେଉଁ 12th century ବା ଦ୍ୱାଦଶ ଶତାବ୍ଦୀରେ ଲେଖାଗଲା, ତାହା ହେଉଛି ସଂସ୍କୃତ କାବ୍ୟର ଶେଷ ସମୟ। ଶେଷ ସମୟରେ ସେ ଏଇଟା ଲେଖିଛନ୍ତି। ଜୟଦେବ ଯେହେତୁ ଓଡ଼ିଆ, ତେଣୁ ତାଙ୍କ ଗୀତ ଗୋବିନ୍ଦରେ ଅନେକ ଓଡ଼ିଆ ଶବ୍ଦ ଆମେ ଦେଖିବାକୁ ପାଉ। ସେ ଶବ୍ଦ ଗୁଡ଼ିକ ହେଉଛି ଚନ୍ଦନ, ଚର୍ଚ୍ଚିତ, ଲଳିତ, ଲବଙ୍ଗଲତା, ମନ୍ଦ, ସମୀର, ଏସବୁ ଅନେକ ଓଡ଼ିଆ ଶବ୍ଦ ଆମେ ତାଙ୍କର ଏଇ କାବ୍ୟରୁ ଦେଖିବାକୁ ପାଉ। ତେଣୁ ଜୟଦେବ ଆମ ଓଡ଼ିଆ ମାଟିର କବି ହେଇଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଏବଂ ଓଡ଼ିଆ ଜାତିର ସଂସ୍କୃତି ଏଇ ଗୀତ ଗୋବିନ୍ଦରେ ରହିଛି, ଯାହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣିଲେ ନିଦ୍ରା ଯାଆନ୍ତି। ୟାଠୁ ଅଧିକା କଥା ବା ଆଉ କ'ଣ ଥାଇପାରେ? ଆମ ସଂସ୍କୃତି ଚର୍ଚ୍ଚାରେ ଏଇଭଳି କଥା ଆପଣମାନେ ଶୁଣିବେ ଏବଂ ପ୍ରତ୍ୟେକ ରବିବାର 3ଟା ବେଳେ ଆମକୁ ଦେଖିବେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ। ନମସ୍କାର।